विधायक मोहम्मद मोकिम को आश्वस्ति विजिलेंस कोर्ट को दंडादेश उपरे हाई कोर्ट को रहितादेश जारी ओडिशा रूरल हाउसिंग एंड डेवलपमेंट कॉर्पोरेशन बा ओआरएसडीसी ऋण दुर्नीति मामला रे मोकिम को भुवनेश्वर विजिलेंस कोर्ट 3 वर्षर सश्रम कारादंडादेश दैथिबा बेले एहा उपरे रहितादेश जारी करिसेंति जस्टिस बीपी राउतराय को खंडपीठ भुवनेश्वर स्वतंत्र विजिलेंस कोर्ट दंडादेश परे मोकिम हाई कोर्ट को द्वारस्थ होइतिले विजिलेंस कोर्ट को दंडादेश उपरे हाई कोर्ट रहितादेश देबाकु मुकिम करथिबा आवेदनर सुनानी करी गत 13 तारीख रे राय संरक्षित रखिथिले हाई कोर्ट ओआरएसडीसी ऋण दुर्नीति मामला रे विधायक मुकिम को 3 वर्षर सश्रम कारादंडादेश देथिले भुवनेश्वर स्वतंत्र विजिलेंस कोर्ट एहा को चैलेंज करी हाई कोर्ट को द्वारस्थ होइछंती मोहम्मद मुकिम गत 10 तारीख रे मुकिम को आवेदन को ग्रहण करबा सहित हाई कोर्ट मामला रो सुनानी करी मुकिम को जमीन प्रदान करथिले 1,00,000 टंका एवं 2 जन जमीनदार बदल रे से जमीन जाई परिबे बोली शर्त रखिथिले हाईकोर्ट तेपरि जरिमाना आदाय उपरे भुवनेश्वर स्वतंत्र विजिलेंस अदालतक राय उपरे रहितादेश जारी करथिले हाईकोर्ट विजिलेंस कोर्टक दंडादेश उपरे रहितादेश जारी नै उभय पक्षक जुक्ति सुनबा परे निज राय को संरक्षित रखिथिले खंडपीठ हाईकोर्ट रे एई मामलार परवर्ती सुनानी 2023 फेब्रुवारी 22 को धार्य करा जायछि ମୁଁ କହିଛି ମୁଁ ଆଭାରୀ ଅଛି ମୋ ପାଖରେ ଭାଷା ନାହିଁ ଯେଉଁ ଲୋକମାନେ ମୋତେ 5 ବର୍ଷ ପାଇଁ ନିର୍ବାଚିତ କରିଥିଲେ ସେବା କରିବା ସୁଯୋଗ ଦେଇଥିଲେ ସ୍ରୋତର ବିପରୀତ ଦିଗରେ ହଠାତ୍ ଏପରି ଏକ ଭିଜିଲାନ୍ସ କୋର୍ଟ ଅର୍ଡ଼ର୍କୁ ନେଇ ମୁଁ ଟିକିଏ ସ୍ତବ୍ଧ ହୋଇଯାଇଥିଲି ଯେ ଗୋଟେ ମୁହୂର୍ତ୍ତ ପାଇଁ ଲାଗିଥିଲା ଯେ ଲୋକଙ୍କ ସେବାରୁ ମୁଁ ବଞ୍ଚିତ ହେବି ବୋଲି ପୁନଶ୍ଚ ହାଇକୋର୍ଟ ଏହାକୁ ବିଚାରକୁ ନେଇକି ୟା ଉପରେ ରହିତାଦେଶ ଜାରି କରିଛନ୍ତି ମୋତେ ସମ୍ପୂର୍ଣ୍ଣ ସୁଯୋଗ ଦେଇଛନ୍ତି ପୁଣି ଏ ଲୋକଙ୍କ କାର୍ଯ୍ୟକ୍ରମ କରିବା ପାଇଁ ବିଧାୟକ ହିସାବରେ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ହେଉଛନ୍ତି ଆଳପତି ଏବଂ ଯେଉଁ ଆଶା ବିଶ୍ୱାସ ରଖି ମୋତେ ଲୋକ ନିର୍ବାଚିତ କରିଥିଲେ ମୁଁ ସେଥିରେ କୌଣସି ପ୍ରକାର ତ୍ରୁଟି କରିନାହିଁ ଏବଂ ଲୋକଙ୍କ କାମ ନିଜକୁ ନିୟୋଜିତ କରିଥିବି ଏବଂ ଆଗାମୀ ଦିନରେ ଆହୁରି ଭଲ ଭାବରେ ଲୋକଙ୍କ ସେବା କରିବା ପାଇଁ ନିଜକୁ ଉତ୍ସର୍ଗୀତ କରିପାରିବି ଯେ ଇଏ ଏକ 2000 ମସିହାର କେସ୍ ଏଥିରେ ମୋର କୌଣସି ପ୍ରକାର ସମ୍ପୃକ୍ତି ନାହିଁ କି ଅନିୟମିତତା କରିନାହିଁ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ୍ଙ୍କୁ ବଡ଼ ଆଶ୍ୱସ୍ତି ଏବଂ ଭିଜିଲାନ୍ସ ଦୁର୍ନୀତିରେ ଯେଉଁ ଦଣ୍ଡାଦେଶ ଦେଇଥିଲେ ସ୍ୱତନ୍ତ୍ର ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ ସେଥିରେ ରହିତାଦେଶ ଜାରି କରିଥିଲେ ଓଡ଼ିଶା ହାଇକୋର୍ଟ ଏବଂ ମହମ୍ମଦ ମୋକିମ୍ର ମାମଲା ପରିଚାଳନା କରୁଥିଲେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ପୀତାମ୍ବର ଆଚାର୍ଯ୍ୟ ଆମ ସହିତ ଅଛନ୍ତି ସାର୍ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ପ୍ରଥମେ ଆପଣଙ୍କୁ ବଧେଇ ଜଣାଉଛି ଏବଂ ଇଏ ଯେଉଁ ଘଟଣା ଏବଂ ଜୁଡ଼ିସିଆଲ ଇତିହାସରେ ନିଶ୍ଚିତ ରୂପେ ଗୋଟେ ଯୁଗାନ୍ତକାରୀ ରାୟ ବୋଲି ଆମେ କହିପାରିବା କ'ଣ ଥିଲା ଆପଣଙ୍କ ଯୁକ୍ତି ଏବଂ ମାନ୍ୟବର କୋର୍ଟ କ'ଣ କହିଲେ ନାଇଁ ଯୁକ୍ତି ତ ଅନେକ ଥିଲା ସାରାଂଶ ହେଉଛି ଯେ ମାନ୍ୟବର ହାଇକୋର୍ଟ ଆଜି ସ୍ପଷ୍ଟ ଭାବରେ ତାଙ୍କ ଆଦେଶରେ ଦର୍ଶାଇଛନ୍ତି ଯେହେତୁ ଜଣେ ସିଟିଂ MLAଙ୍କର ସଦସ୍ୟତା ଉପରେ ଏ କନଭିକ୍ସନ୍ ଆଦେଶର ପ୍ରଭାବ ରହିଛି ତେଣୁ ଆକୁ ଆ ଉପରେ ରହିତାଦେଶ ଜାରି କରିବା ଆଇନସମ୍ମତ ଆଣ୍ଡ ଆକର୍ଡିଂଲି ଦି କୋର୍ଟ ହାଜ୍ ଷ୍ଟେଡ୍ ଦି କନଭିକ୍ସନ୍ ଅର୍ଡର୍ ୟା ପରେ ହାଇକୋର୍ଟରେ ମାମଲାର ଶୁଣାଣି ଚାଲିବ ହାଇକୋର୍ଟରେ ତ ଚାଲିବ ଅପିଲ୍ ତ ପେଣ୍ଡିଂ ଅଛି ଶୁଣାଣି ହେବ ପୂର୍ଣ୍ଣାଙ୍ଗ ଯେହେତୁ 1.5 ବର୍ଷ ଅଛି ବା ତାଙ୍କ ଟର୍ମରେ ଆଉ କୌଣସି ସମସ୍ୟା ନାହିଁ ବୋଲି ଆମେ ଗୋଟେ ନିଶ୍ଚିନ୍ତ ବର୍ତ୍ତମାନ ପାଇଁ ତ ସମସ୍ୟା ନାହିଁ ଶୁଣୁଥିଲେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ଯିଏକି ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ କହିବା କଥା ଯେହେତୁ ଆଉ 1.5 ବର୍ଷର ଅବଧି ଥିଲା ଏବଂ ସେଥିପାଇଁ ମାନ୍ୟବର ହାଇକୋର୍ଟ ଜଷ୍ଟିସ୍ ବିପି ରାଉତରାୟଙ୍କ ଖଣ୍ଡପୀଠ ରହିତାଦେଶ ଜାରି କରିଛନ୍ତି ଏବଂ ଆପଣ ଜାଣିଛନ୍ତି ଏ ଯେଉଁ ଋଣ ଦୁର୍ନୀତି ମାମଲା ଯେଉଁଥିରେ କି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ 3 ବର୍ଷର ସଶ୍ରମ କାରାଦଣ୍ଡ ନିର୍ଦ୍ଦେଶ ଦେଇଥିଲେ ଦୋଷୀ ସାବ୍ୟସ୍ତ କରିଥିଲେ ମହମ୍ମଦ ମୋକିମ୍ଙ୍କୁ ଏବଂ ତା ଉପରେ ଆଜି ଜଜ୍ମେଣ୍ଟ ପ୍ରକାଶ ପାଇଛି ଯେଉଁ ଜଜ୍ମେଣ୍ଟରେ କି ବଡ଼ ଆଶ୍ୱସ୍ତି ମିଳିଛି ମହମ୍ମଦ ମୋକିମ୍ଙ୍କୁ ଏବଂ ଯେହେତୁ ବର୍ତ୍ତମାନ ହାଇକୋର୍ଟରେ ମାମଲାର ଶୁଣାଣି ହେବ ତେଣୁ ଏ ଯେଉଁ ଟର୍ମ ଏ ଟର୍ମରେ ସେଭଳି କୌଣସି ଆଉ ସମସ୍ୟା ନାହିଁ ମହମ୍ମଦ ମୋକିମ୍ କି ଏବଂ ସେ ପୂର୍ବ ଭଳି ବିଧାୟକ ରହିପାରିବେ କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ କଳିଙ୍ଗ ଟିଭି